ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓରେ ଆମେ ସେଇ ଓଡ଼ିଆ ସାହିତ୍ୟର ଶିକ୍ଷଣ ବିଷୟରେ ଜାଣିବା। ଆଜି ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଉନ୍ନତ ଉଚ୍ଚ ବିଦ୍ୟାଳୟ, ମାଧିଆପାଲି, ବଲାଙ୍ଗୀର। ଆଉ କେମିତି ଆମେ ଆମର ସ୍ମାର୍ଟ ବୋର୍ଡ଼ରେ ଓଡ଼ିଆ ସାହିତ୍ୟ ବିଷୟରେ ପିଲାଙ୍କୁ ସୁନ୍ଦର ଭାବରେ ଚିତ୍ରମାନଙ୍କ ସହିତ କେମିତି ଆମେ ପାଠ ସହିତ ତାଙ୍କ ମନୋରଞ୍ଜନ ମଧ୍ୟ କରିପାରିବା, ଯାହାଦ୍ୱାରା ତା ବିଷୟରେ ଜାଣିବା। ଏଥିରେ ଆଜି ଆମେ ଜାଣିବା ଏଥିରେ ସାରଳା ଯୁଗ ବିଷୟରେ। ସାରଳା ଯୁଗର ସମୟ ହେଉଛି ଆମର 1401ରୁ 1500 ଯାଏ। ଆଉ ସାରଳା ଯୁଗର ଭାବ ହେଉଛି ଭକ୍ତିଭାବ ଆଉ ସମର୍ପଣ ଭାବ। ଏଥିରେ ତାହାର ଗୋଟେ ଆମେ ଏଥିରେ ଦେଖିବା ସାରଳା ଯୁଗର କେଉଁମାନେ ସବୁ କବି ଥିଲେ, ଆମେ ଏଥିରେ ଦେଖିବା। ଆମର ଯେମିତି ଏଠି ଦିଆଯାଇଛି ସାରଳା ଦାସ, ବତ୍ସା ଦାସ, ମାର୍କଣ୍ଡ ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏଥିରେ ତାପରେ ଆମେ ନେକ୍ସଟ ଯିବା, ଜଣେ ଜଣେ କି କବିଙ୍କ ବିଷୟରେ ଆମେ ଜାଣିବା। ଏଥିରେ ଯେମିତି ଆମର ଆମେ ଜାଣିବା ସାରଳା ଦାସଙ୍କ ବିଷୟରେ। ସାରଳା ଦାସଙ୍କର ଜନ୍ମ ହେଉଛି 1500 ଶତାବ୍ଦୀ। ତାଙ୍କର ଜନ୍ମସ୍ଥାନ ହେଉଛି ଝଙ୍କଡ଼, ଯେଉଁଟାକି ସାରଳାଙ୍କର ମା ସାରଳାଙ୍କର ପୀଠ, ଜଗତସିଂହପୁର ଜିଲ୍ଲା। ଆଉ ତାଙ୍କର ରଚନା ସବୁ ହେଉଛି ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା। ଆଉ ତାଙ୍କର ଏଠି ମଧ୍ୟ ତାପରେ ଆଗକୁ ଯିବା, ଆମର ପରବର୍ତ୍ତୀ ସାରଳା ଯୁଗର କବି ହେଉଛନ୍ତି ବତ୍ସା ଦାସ। ଆଉ ବତ୍ସା ଦାସଙ୍କର ଜନ୍ମ ହେଉଛି ସେଇ 1500 ଶତାବ୍ଦୀ। ତାଙ୍କର ଜନ୍ମସ୍ଥାନ ବିଷୟରେ ପ୍ରାୟତଃ ତଥ୍ୟ ମିଳେ ନାହିଁ, ତେଣୁକରି ଅଜ୍ଞାତ ଲେଖା ହେଇଛି। ଆଉ ତାଙ୍କର ରଚନା ହେଉଛି କଳସା ଚଉତିଶା। ଯେଉଁ ଚଉତିଶା କହିଲେ ପ୍ରଥମ ଅକ୍ଷର ଅ ଠାରୁ ନେଇକି କ୍ଷ ଯାଏ ସବୁ ସୁନ୍ଦର ଭାବରେ ଲେଖା ଯାଇଥାଏ। ଯେଉଁ କବିତା ତାକୁ ଚଉତିଶା ବୋଲିକି କୁହାଯାଏ। ଆଉ ବତ୍ସା ଦାସ ରଚନା କରିଥିଲେ ପ୍ରସିଦ୍ଧ କଳସା ଚଉତିଶା। ଏଥିରେ ତାପରେ ସାରଳା ଦାସ, ଆମର ସାରଳା ଯୁଗର ପରବର୍ତ୍ତୀ କବି ହେଉଛନ୍ତି ମାର୍କଣ୍ଡ ଦାସ। ତାଙ୍କର ଜନ୍ମ ମଧ୍ୟ ସେଇ 1500 ଶତାବ୍ଦୀର ମଧ୍ୟଭାଗରେ। ଆଉ ଜନ୍ମସ୍ଥାନ ୟାଙ୍କର ମଧ୍ୟ ପ୍ରାୟତଃ ଜଣାପଡ଼େନି, ବିବାଦୀୟ ଅଛି। ଆଉ ୟାଙ୍କର ପ୍ରସିଦ୍ଧ ରଚନା ହେଉଛି କେଶବ କୋଇଲି। ଆଉ ୟାଙ୍କର ଗୋଟେ କେଶବ କୋଇଲିର ଗୋଟେ ପରେ ଯିବା ସାରଳା ଦାସଙ୍କର ସାରଳା ଯୁଗର ଅନ୍ୟତମ ପ୍ରସିଦ୍ଧ କବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଆଉ ୟାଙ୍କର ଜନ୍ମ ହେଉଛି ସେଇ 1400 ଶତାବ୍ଦୀରୁ 1500 ଶତାବ୍ଦୀ। କିଛି ଲୋକ 1500 ଶତାବ୍ଦୀ ପୂର୍ବ କୁହନ୍ତି, କିଛି ଲୋକ 1500 ଶତାବ୍ଦୀ ପରେ ମଧ୍ୟ କୁହନ୍ତି। ଆଉ ୟାଙ୍କର ମଧ୍ୟ ଜନ୍ମସ୍ଥାନ ଅଜ୍ଞାତ ଅଛି, ଗୋଟେ ଜଣାପଡ଼େନି। ୟାଙ୍କର ପ୍ରସିଦ୍ଧ ରଚନା ହେଉଛି ରୁଦ୍ର ସୁଧାନିଧି, ଯେଉଁଟାକି ପ୍ରସିଦ୍ଧ, ଅତ୍ୟନ୍ତ ପ୍ରସିଦ୍ଧ, ଆପଣ ସମସ୍ତେ ଜାଣିଥିବେ। ତା ବିଷୟରେ ପଢ଼ିଲେ ଆହୁରି ତଥ୍ୟ ଆମେ ଜ୍ଞାନ କରିପାରିବା। ଆଉ ତାଙ୍କର ଏଇଟା ଗୋଟେ ତାଙ୍କର ଯେଉଁ ରୁଦ୍ର ସୁଧାନିଧି ଯେଉଁଟା ପ୍ରକାଶିତ ପୁସ୍ତକ, ତାକୁ ଆମେ ସବୁଠି ଏହାର PDF ମଧ୍ୟ ସବୁଠି ଉପଲବ୍ଧ। ଧନ୍ୟବାଦ। ଶେଷରେ ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଉନ୍ନତ ଉଚ୍ଚ ବିଦ୍ୟାଳୟ, ମାଝିରାପାଲି, ବଲାଙ୍ଗୀର। ଜୟ ଜଗନ୍ନାଥ।